ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଶୁଭମ ଆଉ ମୋ ଶୁଭମ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଦିନ ଯାକ କ'ଣ କ'ଣ କରୁଛି, ଆପଣମାନେ ଜଡ଼ିତ ହୋଇ ରହିଥାନ୍ତୁ ଆଉ ଦେଖେଇବି। ଆଉ ମୁଁ ଖଟଟା ମୁଁ ନିଜେ ସଫା କରିକି ମୁଁ ନିଜେ ପାରିଛି ବେଡ଼ସିଟ୍। କେମିତି ଲାଗୁଛି ମୋତେ ଟିକେ କମେଣ୍ଟରେ କହିବେ। ଦେଖିପାରୁଥିବେ ତ କେମିତି ସଜା ହେଇଛି। ଆଉ ମୋ ଭଉଣୀ ନାହିଁ, ସିଏ ଯାଇଛି ହେରି ତାରିଣୀ, ମାନେ ଘଟଗାଁ ତାରିଣୀଙ୍କୁ ଦର୍ଶନ କରିବାକୁ। ସିଏ ଆସିଲା ପରେ ଆମେ ଦିନ ଯାକ ଯାହା କରୁଛୁ ଆପଣମାନଙ୍କୁ ଦେଖେଇବି। ଆଉ ମୋ ଭିଡ଼ିଓରେ ଯିଏ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଯିଏ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଖରାଦିନ ଚାଲିଥିଲା ସାଙ୍ଗମାନେ, ଖରା ଦିନରେ ଏଇ କାମ କରିବାକୁ ଇଚ୍ଛା ହେଉନଥିଲା। ସେଇଥିପାଇଁ ଘର ଦ୍ୱାର ସବୁ ଅଳନ୍ଦ ହେଇଥିଲା, ଆମେ କରିପାରୁନଥିଲୁ ଯେହେତୁ ଗରମ ହେଉଥିଲା। ଆଜି ଯେହେତୁ ମାନେ ରଜପାଗ ଦେଇଛି, ରବିବାର ୱାସିଂ ଦିବସ, ଆମେ ସବୁ ସଫାସୁତୁରା କରୁଛୁ। ମୋ ଭଉଣୀ ତ ନାହିଁ, ଆମେ ମାମା ଆଉ ମୁଁ ସଫା କରୁଛୁ। ଆଉ ଆପଣମାନଙ୍କୁ ଆଜି ସବୁ ଦେଖେଇବୁ କ'ଣ କ'ଣ ସବୁ ହେଉଛି ଆଉ ଆପଣମାନଙ୍କୁ କୋଉଟା କୋଉଟା ସବୁ ସଫା ହେଉଛି ଆମେ ଦେଖେଇବୁ ଆଗ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ମାମା କ'ଣ ମାନେ କୋଉଟା କୋଉଟା ସବୁ ସଫା କରୁଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମାମା ସବୁ ସଫା କରୁଛନ୍ତି। ଯେହେତୁ ଅଳନ୍ଦ ହେଇଥିଲା, ସଫା କରୁଛନ୍ତି ସବୁ। ଟିକେ ଟିକେ ଅନେଇ ଦିଅ ଇଆଡ଼େ। ମାମା ଏଇଠି ସଫା କରୁଛନ୍ତି ସବୁ, ଅଳନ୍ଦ ଯେହେତୁ ହେଇଥିଲା। ଆଜି ବି ରଜ ପାଗ ଦେଇଛି, ସଫା କରିବାକୁ ଇଚ୍ଛା ହେଉଛି। ଆଉ ଖରାରେ ଗରମରେ କିଛି କରିବାକୁ ଇଚ୍ଛା ହେଉନଥିଲା, ଏଇନା ସବୁ କରିବାକୁ ଇଚ୍ଛା ହେଉଛି। ଫ୍ୟାନଟା ପୋଛିଆ। ହଁ, ଫ୍ୟାନ୍ ବି ପୋଛା ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ ମାମା କେମିତି ସଫା କରୁଛନ୍ତି ସବୁ। ହଉ, ଫ୍ୟାନଟା ପୋଛି। ମାନେ ଦେଖନ୍ତୁ, ମାମା ତ ଘରେ ସଫା କରୁଛନ୍ତି ଆଉ ଆମ ଇଆଡ଼େ ପାଗ କେମିତି ହେଇଛି ଟିକେ ଦେଖନ୍ତୁ। ପୁରା ରଜ ପାଗ ଭଳିଆ ଦେଇଛି, ଖରା ବି ନାହିଁ ଆଉ ଗଛପତ୍ର ପାଣି ତ ନାହିଁ, ଶୁଖି ଯାଇଛନ୍ତି, କିନ୍ତୁ ପାଗ ଦେଇଛି ଦେଖନ୍ତୁ କେମିତି, ପୁରା ରଜ ପାଗ ତ ଆଉ। ସେଇଥିପାଇଁ ଆମେ ଆଜି ଆମର ଘର ସବୁ ଝଡ଼ାଝଡ଼ି ହେଉଛି। ଏଇଟା ଯେଉଁ ଦିଅଙ୍କ ଘର ସାମ୍ନାଟା ସବୁ ସଫା ହେଉଛି। ମାନେ ଦେଖନ୍ତୁ, ଆଜି ଯେହେତୁ ସଫା ସୁତୁରା ଦିନ, ମାମା କେମିତି ସବୁ ନେଇକି ଯାଉଛନ୍ତି ସଫା କରିବାକୁ। ସୋଫାର ସେଇଟା କଭରଟା ମଇଳା ହେଇଥିଲା ଆଉ ସବୁ ଡୋର୍ ସ୍କ୍ରିନ୍ ବି ଏଇନା ଯିବ। ଏଠି ତ ମାମା ସବୁ ପକେଇ ଦେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ସବୁ ପକା ହେଇଛି ସଫା ହେବା ପାଇଁକା। ଆଉ ମାମା ଏଠି ଡୋର୍ ସ୍କ୍ରିନ୍ ଖୋଲୁଛନ୍ତି, ନେଇକି ଯିବେ। ସବୁ ସଫା ହବ। ହଁ, ଆଜି ତ ସବୁ ସଫା ଦିବସ, ଯେମିତି ସଫା ହେବ। ଆଉ ରଜପାଗ ଦେଇଛି, ଆପଣଙ୍କୁ ବି ପାଗ ଦେଖେଇଲି ଏଇନା। ଦେଖନ୍ତୁ, ସବୁ ନେଇକି ଯାଉଛନ୍ତି ସଫା କରିବାକୁ। ମଇଳା ହେଇଛି, ଦେଖୁନୁ କେତେ ମଇଳା ହେଇଛି। ସଫା ହେଇନି। ହଁ, କେଉଁ ଦିନଠୁ ସଫା ହେଇନି। ଗରମ ହଉଥିଲା। ଗରମ। ଗରମ କେହି ସଫା ହେଇନି, ସବୁ ଡୋର ସ୍କ୍ରିନ୍ ହେଲା ମଇଳା ହେଇଯାଇଛି। ମଇଳା ହେଇଯାଇଛି, ଦେଖୁନାହାନ୍ତି କେମିତି ମଇଳା ହେଇଛି ସବୁ। ସେ ରେଲିଂ ଗୁଡ଼ା ବି ମଇଳା ହେଇଯାଇଛି ନା? ଏ ରେଲିଂ ଗୁଡ଼ାକ ଦେଖୁନାହାନ୍ତି କେତେ ମଇଳା। ସବୁ ସଫା କରିବା ଆଉ ଆଜି ଡେରି ହବ ଆଉ। ଆଜି ଜଳଖିଆ ଖାଇଲା ବେଳକୁ ଡେରି ହବ ଟିକେ, ଦିଅଁ ପୂଜା କଲା ବେଳକୁ ଡେରି ହବ ଆଉ କ'ଣ କରିବା? ଆଉ ସେ ହୁଁ, ଏଇଟା ହେଉଛି ଆମ ଜେଜେବାପାଙ୍କ ଘର। ୟାଙ୍କ ନାଇଁ, ଜେଜେବାପା ନାହାନ୍ତି କିନ୍ତୁ ତାଙ୍କ, ହଁ, ଜେଜେଙ୍କ ରୁମ୍। ତମର ଷ୍ଟଡି ରୁମ୍ ହେଇଯାଇଛି। ହଁ, ଏଇଟା ଆମର ବର୍ତ୍ତମାନ ଷ୍ଟଡି ରୁମ୍ ହେଇଯାଇଛି। ଆଉ ଜେଜେବାପା ତ ନାହାନ୍ତି ଆଉ। ହଉ, ଆଉ କ'ଣ ଓଳେଇଆ? ହଁ, ତାପରେ ଘର ଓଳିଆ ହବ। ଏଇଠି ଆମର ଝାଟୁଆ ଅଛି, ମାମା ନେଇକି ଏଇନା ଓଳେଇବେ। ଆପଣମାନେ ଜଡ଼ିତ ହେଇକି ରହିଥାନ୍ତୁ, ସବୁ ଡିଟେଲ୍ସ ଜାଣିବେ ଆଜି ଦିନ ଯାକ କ'ଣ ହେଉଛି। ହଉ, ଥୁଅ, ଏଇଟା ସବୁ ପୋଛେ। ହଉ, ମୁଁ ଯାଉଛି ଟିଭି ସବୁ ପୋଛିବି, ଆପଣମାନେ ରହିଥାନ୍ତୁ ଆଉ ଦିନ ଯାକ କ'ଣ ହେଉଛି ମୁଁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଫ୍ୟାନ୍ ପୋଛୁଛି। ଆଉ ଯେହେତୁ ମୁଁ ଛୋଟ ପିଲା, ଗୋଟେ ବଡ଼ ଷ୍ଟୁଲ୍ ପକେଇଛି, ତାପରେ ଛୋଟ ଷ୍ଟୁଲ୍, ତାପରେ ମୁଁ ନିଜେ ଠିଆ ହେଇଛି। କାରଣ ମୁଁ ମାନେ ଛୋଟ ପିଲା ଯେହେତୁ ମୋ ହାତ ପାଇବନି ଏତେ ଉଚ୍ଚ ଯାଏ, ସେଇଥିପାଇଁ ମୁଁ ଷ୍ଟୁଲ୍ ଗୁଡ଼ାକ ପକେଇକି ଫ୍ୟାନ୍ ପୋଛୁଛି। ଆଉ ମାମା ତ ଏଇନା ଘର ଓଳିଆ ସରିଲା, ତାପରେ ସେ ଏଇନା ଯିବେ ଗାଧେଇବାକୁ। ମୁଁ ପୋଛୁଛି, ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ଏଇ ଫ୍ୟାନ୍ ଆଉ ସେପଟେ ଗୋଟେ ଫ୍ୟାନ୍ ଅଛି ଏମିତିର, ସେଇଟା ପୁରା ମାନେ ଅଳନ୍ଧରେ ଭରି ହେଇଯାଇଥିଲା। ଆଉ ତାକୁ ମୁଁ ସଫା କରିକି ଏଇନା ପୁରା ଚିକ୍ ଚିକ୍ କରିଛି। ଆପଣମାନେ ଦେଖନ୍ତୁ, ଚିକ୍ ଚିକ୍ ବି କରୁଛି। ଲାଇଟ୍ ଯେହେତୁ ପଡ଼ୁଛି, ଚିକ୍ ଚିକ୍ ଦେଖାଯାଉନଥିବ, କିନ୍ତୁ ଚିକ୍ ଚିକ୍ କରୁଛି। ମୁଁ ଏଠି ପୋଛୁଛି। ସାଙ୍ଗମାନେ, ଆମର ତ ସବୁ କାମ ସଇଲା ଆଉ ମୁଁ ଗାଧେଇ ପାଧେଇ ମଧ୍ୟ ରେଡ଼ି ହେଇଗଲାଣି। ଆଉ ମାମା ତ କେତେବେଳୁ ଗାଧେଇ ପାଧେଇ ରେଡ଼ି ହେଇକି ଦିଅଁ ପୂଜା କଲାଣି। ଚାଲନ୍ତୁ ଦେଖିବା ଦିଅଁ ପୂଜା କେମିତି କ'ଣ ଚାଲିଛି ସବୁ ଦେଖିବା। ଦେଖନ୍ତୁ, ମାମା ଏଠି ଦିଅଁ ପୂଜା କରୁଛନ୍ତି। ଦିଅଁ ପୂଜା ସରିଲା ପରେ ଆମେ ଜଳଖିଆ କରିବୁ। ଜଳଖିଆ ସାରିଲା ପରେ ଆଉ ଯାହା ହେବ ଆପଣମାନଙ୍କୁ ଦେଖେଇବୁ। ଆଉ ଫୁଲ ତ ଆଜି ବେଶୀ ନାହିଁ, ଅଳ୍ପ ଫୁଟିଛି, ସେଥିପାଇଁ ଫୁଲ ଦେଖୁନାହାନ୍ତି କେତିକି ହେଇଛି। ଆଉ ମାମା ବି ଏଠି ଦୀପ ସଜାଡ଼ିକି ରଖିଦେଇଛନ୍ତି। ତାପରେ ଆଜି ଆମର ଯାହା ହବ ଦ୍ୱିପହରେ ଲଞ୍ଚ, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବୁ। ଆପଣ ଟିକେ ଦିଅଁକୁ ଦର୍ଶନ କରିଦିଅନ୍ତୁ। ଜଗା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତିନି ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ସାଙ୍ଗମାନେ, ଦେଖନ୍ତୁ, ଆମେ ଜଗାକୁ ଜଗନ୍ନାଥ ଚ୍ୟାନେଲରେ ଜଗାକୁ ଦେଖିବା ସହିତ ୟମି ୟମି ସେକ୍ ପିଉଛୁ। ୟମି ୟମି ସେକ୍ ପିଉଛୁ। ଜଗା ଦର୍ଶନ କରିକି ଆମେ ୟମି ୟମି ସେକ୍ ପିଉଛୁ। ଚିୟର୍ସ। ଚିୟର୍ସ। ସାଙ୍ଗମାନେ, ଦେଖନ୍ତୁ କେମିତି ଘର ମୁଁ ସଫା କରିଛି। ଆଉ ମୋ ବହି ଥାକ ଦେଖନ୍ତୁ କେମିତି ସବୁ ସଫା କରିଛୁ ଆମେ। ସଫା କରୁଛୁ ନା ସଜାଡ଼ିକି ଥୋଇଛୁ? ହଁ, ସେ ସଜାଡ଼ିକି ଥୋଇଛୁ। ଆଉ ଏଠି ଆମ ଝିଅର ମେକଅପ୍ ଜିନିଷ ଆଲେରା ହଉଥିଲା, ତାକୁ ଆମେ ସବୁ ସାଇଜ କରିକି ଥୋଇଛୁ। ଦେଖିବା ମାମା ଛାତ ଉପରେ କ'ଣ କରୁଛନ୍ତି। ସାଙ୍ଗମାନେ, ଆଜି ଯୋଉ ଘର ଝଡ଼ା ହଉଥିଲା, ସବୁ ସଫାସଫି ହଉଥିଲା, ମାମା ଏଠି ସବୁ ଛାତ ଉପରେ ଶୁଖାଉଛନ୍ତି ଦେଖୁନ। ଆଉ ସେପଟେ ସବୁ ଶୁଖେଇବାକୁ ଯାଇଛନ୍ତି। ଯୋଉ ଭଳିଆ ଖରା ହଉଛି, 5 ମିନିଟ୍ ଭିତରେ ଶୁଖିଯିବ। ସେ ବାଉଁଶଟା ହେଲେ ଭରିବା। ମୁଁ ଏବେ ବାଉଁଶ ନେବାକୁ ଆଇଛି। ବାଉଁଶ ନେବି, ତାପରେ ମଡ଼େଇବି, ନହେଲେ ସେ ଉଡ଼ିଯିବ। ହୁଁ ଦେଖି। ମଡ଼ିଆ ହେଇଗଲା। ଏବେ ଆମେ ତଳକୁ ଯିବା। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଦ୍ୱିପହର ଲଞ୍ଚରେ ଆଜି କ'ଣ ହେଇଛି। ଆଉ ଲଞ୍ଚ ଟାଇମ୍ ତ ହେଇଗଲାଣି। ଆପଣମାନେ ଖାଇଲେଣି କି ନାହିଁ? ଆପଣମାନେ ଜଲ୍ଦି ଜଲ୍ଦି ଯାଇ ଖାଇଦିଅନ୍ତୁ। ମୁଁ ବି ଯାଉଛି ଖାଇବି। ଦେଖିବା ଆଜି ଦ୍ୱିପହର ଲଞ୍ଚରେ କ'ଣ କ'ଣ ସବୁ ହେଇଛି। କ'ଣ ହେଇଛି? ପଖାଳ ଭାତ ଅଛି। ପଖାଳ ହେଇଛି। ପଖାଳ, ବଡ଼ି ଚୁରା ଆଉ ଭଣ୍ଡା ଆଳୁ ଏସବୁ ଭଜା ହେଇଛି। ପୋଟଳ ଫାଳ ଫାଳ ଭଜା ହେଇଛି। ଛୁଇଁ ହେଇଛି, ଆମ୍ବ, ଆଉ ଇଏ ତ ପାଗ ମେନ୍। ଆଉ ସେପଟେ ଭେଣ୍ଡି ପାଗଟା। ଆଉ ଗୋଟେ ଭେଣ୍ଡି ବି ପାଗ ହବ। ଟିକେ ତୋରାଣୀ ପକେଇଦବା। ଏଠି ରସୁଣ ଅଛି। ଲୁଣଟା ପକେଇବି ରେ। ହଁ, ରଖ। ଲଙ୍କା, ରସୁଣ, ତାକୁ ଟିକେ ମେଥି ଦେଇକି ମିକ୍ସଚର ପକେଇବା ଏଥିରେ ଚକଟାରେ। ମାମା ଆମର ଏଠି ସବୁ ବସିକି ଦଳା ଦଳି କରୁଛନ୍ତି ପାଗ। ତାପରେ ଆମର ମେନ୍ ଜିନିଷ ମିକ୍ସଚର ପଡ଼ିବ ଏଇନା ଚକଟାରେ। ଚକଟାରେ ମିକ୍ସଚର ପଡ଼ିଲେ ସେ ଭଲ ଚକଟାରେ ଲାଗିବ। ମିକ୍ସଚର ପଡ଼ିଗଲା। ଆଉ ମାମା ତାକୁ ଏବେ ଦଳୁଛନ୍ତି, ମାନେ ଗୋଳେଇଲେ। ଆଉ ଚାଲନ୍ତୁ ଖାଇବା। ଆଉ ଟିକେ ଲୁଣ ହଁ। ପଡ଼ିବ। ସାଙ୍ଗମାନେ, ଚାଖିକି କହିବା କ'ଣ ହେଇଛି। ପଖାଳ ଭାତରେ ଆଗ ଲୁଣ ପକେଇଦେବା। ପ୍ରଥମରେ ଚକଟା ନେଇଯିବା। ଚକଟାଟା ବହୁତ ୟମି ହେଇଛି। ଆପଣ ବି ଖାଆନ୍ତୁ, ବହୁତ ୟମି ହେଇଛି। ତାପରେ ପୋଟଳ ଯୋଉ ଫାଳ ଭଜା, ପୋଟଳଟା ବି ବହୁତ ବଢ଼ିଆ ହେଇଛି। ତାପରେ ଗୋଟାଏ ଆମ୍ବ। ଆମ୍ବଟା ବି ବହୁତ ବଢ଼ିଆ ହେଇଛି। ତାପରେ ଏବେ ନେବା ବଡ଼ିଚୁରା। ବଡ଼ିଚୁରା ବି ବହୁତ ବଢ଼ିଆ ହେଇଛି। ତାପରେ ନେବା ଭଣ୍ଡା ଆଉ ଆଳୁ ଭଜା। ବହୁତ ବଢ଼ିଆ ହେଇଛି। ଆଉ ଭେଣ୍ଡି ପାଣି। ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଖାଆନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।